ଗଛରୁ ଝରୁଛି କ୍ଷୀର ତାହା ପୁଣି ବାସୁଛି ଶିବ ମନ୍ଦିର ପାଦୁକ ଭଳି ତେବେ ଏହି ଗଛରୁ କ୍ଷୀର ବାହାରିବାର କାରଣ ଜାଣିଲେ ଆପଣ ତାଜୁବ ହୋଇଯିବେ କୁହାଯାଉଛି ଗଛକୁ ହାଣିବା ପାଇଁ ଗତକାଲି ହୋଇଥିଲା ଯୋଜନା ଆଉ ଆଜିର ଏହି ଅଲୌକିକ ଘଟଣା ପରେ ସମସ୍ତେ ଛାନିଆ ଏକଥା ଶୁଣିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ କିନ୍ତୁ ଏହା ସତ୍ୟ ତେନ୍ତୁଳି ଗଛରୁ କ୍ଷୀର ଝରୁଥିବା ଦେଖି ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସବୁଠାରୁ ବଡ଼ କଥା ହେଲା ଏହି ତେନ୍ତୁଳି ଗଛର ଟିକିଏ ଦୂରରେ ରହିଛି ଶିବ ମନ୍ଦିର ଆଉ ଏହି ଗଛରୁ ବାହାରୁଥିବା କ୍ଷୀର ମଧ୍ୟ ଶିବ ମନ୍ଦିର ପାଦୁକା ଭଳି ବାଛୁଛି ଯାହା ସେଠାକାର ଲୋକଙ୍କୁ ଆହୁରି ଆଶ୍ଚର୍ଯ୍ୟ କରାଉଛି ଏଇ ଦେଖୁଥିଲି ଏଇ ଗଛରୁ ସମସ୍ତେ କହୁଛନ୍ତି କ୍ଷୀର ବାହାରୁଛୁ ମୁଁ କହିଲି ଦେଖିବା କେମିତି କ୍ଷୀରଟା ବାହାରୁଛୁ ସେଇ ଦେଖିବାକୁ ଆସିଥିନି ଆଉ ନା କ୍ଷୀର ସେଇ ଟିକେ ଟିକେ ଧଳା ଟିକେ ଟିକେ ପାଣି ଆଉ ଆଉ ବାସୁଛୁ ଯେରକ ଶିବ ମନ୍ଦିର ପାଦୁକାଟା ବାସେ ସେରକ ବାସୁଛୁ ନା କାହିଁ ମୁଁ ସେରକ କିଛି ଭାବୁନି କି ମୋତେ କାହିଁ ଜଣାପଡ଼ୁନି ମୁଁ ତ ଏଇ ପ୍ରଥମ ଆଇନି ଆଉ କ୍ଷୀର ତେନ୍ତୁଳି ଗଛରୁ ବହିବା ମୁଁ ଶୁଣିନି କୁହନ୍ତି କିଛି ଇଏର ଲିମ୍ବ ଗଛରୁ ବାହାରେ ବୋଲି କିନ୍ତୁ ତେନ୍ତୁଳି ଗଛରୁ ମୁଁ କେବେ ଶୁଣିନି ଆଜି ଏଇ ଦେଖୁଛୁ କ'ଣ ହେଇଥିବ ମୁଁ କିଛି ଭାବିପାରୁନି ସେ ଯଦି ଏତେ ପାଖରେ ହେଇଥିନେ ଧର କିଏ କୁରାଟା ମାରିଦେଇଥାନ୍ତା ରସଟା ବାହାରନ୍ତା ହେଲେ ଏତେ ଦୂରରୁ କିଏ ମାରିବ ପାଣି ତ ଏଠି ଖୁଙ୍ଗୁର ବି ନାହିଁ ପାଣି ରହିବାକୁ ଆଉ ତାର କ'ଣ ପ୍ରକୃତି ଜିନିଷ ତାର କ'ଣ ହେଇଥିବ ଭଗବାନ ଜାଣିଥିବ ଆଉ ବାଲେଶ୍ୱର ସହର ଏଡିଏମ୍ ଛକରେ ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ତେନ୍ତୁଳି ଗଛରେ କ୍ଷୀର ବାହାରୁଥିବା ଘଟଣା ଲୋକଙ୍କ ମନରେ ନାନା ସନ୍ଦେହ ଜନ୍ମ ଦେଇଛି ସେଠାକାର ଲୋକଙ୍କ କହିବା ଅନୁଯାୟୀ ତେନ୍ତୁଳି ଗଛରେ ସାପ ରହୁଥିବାରୁ ଲୋକଙ୍କୁ ବିଭିନ୍ନ ସମୟରେ ଅସୁବିଧା ହେବା ସହ ଲୋକେ ଭୟ କରୁଥିଲେ ଏଥିପାଇଁ ଗତକାଲି ସ୍ଥାନୀୟ ବ୍ୟବସାୟୀ ଓ ଲୋକେ ଗଛର ଡାଳକୁ ହାଣିବା ପାଇଁ ଜଣେ ଗଛ କଟାଳିକୁ ଡାକିଥିଲେ ହେଲେ ଆଜି ସକାଳୁ ଗଛରୁ ଅଚାନକ କ୍ଷୀର ବାହାରୁଥିବା ଦେଖିବାକୁ ମିଳିଥିଲା ମୋର ଫାଷ୍ଟ ଦୋକାନ ମୁଁ ଯେତେବେଳେ କରିଥିଲି ଫାଷ୍ଟ ଏଇ ତେନ୍ତୁଳି ଗଛ ପାଖରେ କରିଥିଲେ ଏଡିଏମ୍ ଛକ ନନା ପାଉଭାଜି ତେଣୁକରି ମୋର ତ ଏଠି ଦୀର୍ଘ ଦିନ ମୁଁ କମ୍ ସେ କମ୍ 2 ବର୍ଷ ଏଠି ଦୋକାନଦାରୀ କଲି 2 ବର୍ଷରୁ 3 ବର୍ଷ ଏଠି କଲି ତାପରେ ମୋତେ ୱାନ୍ ସାଇଡ଼୍ କରିଦେବା ତ ମୁଁ ଫାଷ୍ଟ ଟାଇମ୍କୁ ପଳାଇଲି କିନ୍ତୁ ଯେତେବେଳେ ଥିଲି ମୁଁ ଥିଲି ଆଉ ଲୋକ ଥିଲେ ଷ୍ଟାର୍ଟିଂ ଫାଷ୍ଟରୁ ତ ଏମିତିକା କେବେ ମୁଁ ଅନୁଭୂତି କରିନଥିଲି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହିବା ମୁଁ କେବେ ଅନୁଭୂତି କରିନଥିଲି ଆଜି ମୁଁ ଅନୁଭୂତି କରୁଛି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହୁଛୁ ଏଇଟା ମୁଁ ଆଜି ଅନୁଭୂତି କରୁଛି ନହେଲେ ମୁଁ ଏଠି ଫାଷ୍ଟ ଦୋକାନ କରିଛି ମୁଁ 2 ବର୍ଷ 2.5 ବର୍ଷ ସେଠି ଦୋକାନ କଲାପରେ ମୋର ଏଡିଏମ୍ ଛକରେ 6 ବର୍ଷ ହେଇଗଲାନି ତେଣୁକରି ଏଠୁ ଫେର ପୁଣି ମୁଁ ଫାଷ୍ଟ ଲାଇନ୍କୁ ପଳାଇଲି ତେଣୁକରି ଏଠି ମୁଁ କରିସାରିଲା ପରେ ତ କେବେ ବି ଏଠି ମୁଁ ଦୋକାନ କରିସାରିଲା ପରେ ମୁଁ ତ କେବେ ଅନୁଭୂତି କରି ଆଜି ମୁଁ କରୁଛି ସକାଳୁ ତ ଦେଖାଯାଉ ତ କ୍ଷୀର ଭଳିଆ ବୋହୁଛୁ ଆଉ ଏଟା ତ ଆମେ ଫାଷ୍ଟ ଟାଇମ୍ ତେନ୍ତୁଳି ଗଛରୁ ଯେ କ୍ଷୀର ବୋହିବା ଏଟା ଆମେ ଲାଇଫ୍ରେ ଫାଷ୍ଟ ଟାଇମ୍ ଦେଖୁଛୁ ଏ ଘଟଣା ଘଟିବା ପରେ କିଛି ଲୋକ ଧାର୍ମିକ ଘଟଣା ସହ ଯୋଡ଼ୁଛନ୍ତି ତ ଆଉ କିଏ କହୁଛି ଏହା ଅନ୍ଧବିଶ୍ୱାସ ଏବେ ଗଛରୁ କ୍ଷୀର ବାହାରିବା ପରେ ଗଛ ଡାଳକୁ ହାଣିବେ କି ନାହିଁ ତାହା ସେମାନଙ୍କ ପାଇଁ ଏବେ ସନ୍ଦେହ ସୃଷ୍ଟି କରୁଛି ଏ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଗଛରୁ କ୍ଷୀର ବାହାରୁଥିବା ଦେଖିବା ପାଇଁ ରୁଣ୍ଡ ହେଉଛନ୍ତି